ସାଙ୍ଗମାନେ କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି। ସାଙ୍ଗମାନେ ସେମିତି ଭଲ ଥାନ୍ତୁ। ସାଙ୍ଗମାନେ ଆଜି ମୋ ଭିଡ଼ିଓ ହେଉଛି ମୁଁ ଆଜି ଯିବି ହଷ୍ଟେଲ। ଏଦିନ ଆଜ୍ଞା କଲେଜ ହଷ୍ଟେଲ ତ ଛୁଟି ପଡ଼ିଲା ରଜ ପାଇଁ, ଏବେ ତ ଖୋଲିଗଲାଣି, ଏବେ ଯିବା ପାଇଁ ଟାଇମ୍ ଆସିଗଲାଣି। ସାଙ୍ଗମାନେ ଏବେ ଯିବା ତ, ଏବେ ତ ମୁଁ ବାହାରି ସାରିଲିଣି। ଏବେ ମୁଁ ଏଇଠି ଆପଣମାନଙ୍କୁ ଦେଖୁଛି ମୋର ବ୍ୟାଗ୍ ପ୍ୟାକିଂ ସବୁ ସରିଯାଇଛି। ସାଙ୍ଗମାନେ ଜିଓ ମାର୍ଟ ବ୍ୟାଗ୍କୁ ଦେଖୁଛନ୍ତି ତ, ସିଏ ହେଉଛି ମୋର ବେଡ଼ସିଟ୍ ଏକା ଅଛି। ମୋର ବେଡ଼ସିଟ୍ ଏକା ନଥିଲା, ଘରୁ ଘିନି ଆଣିଥିଲି। ଏଗୁଡ଼ା ସବୁ ନେଇ ନୁଆକି ଯାଉଛି। ସାଙ୍ଗମାନେ ଏବେ ବାହାରିଲି। ତାପରେ ଏବେ ଦେଖନ୍ତୁ ମୋ ଭାଇଙ୍କ ସାଙ୍ଗରେ ମୁଁ ଗାଡ଼ିରେ ବସିକି ଯାଉଛି। ଛୁଟି ସାଙ୍ଗମାନେ ସରିଗଲା, ଏବେ ଆମେ ଯିବା ହଷ୍ଟେଲ ପଳେଇବା ହେଲା। ତାପରେ ଏବେ ମୋତେ ଭାଇ ଛାଡ଼ି ଦେଇକି ପଳେଇଲେ, ସିଏ ଟା କରିକି ପଳେଇ ଗଲେ ଘରକୁ। ତାପରେ ମୁଁ ମୋ ବ୍ୟାଗ୍ ପତ୍ର ନେଇକି ପଳେଇ ଆସିଲି ହଷ୍ଟେଲକୁ। ସାଙ୍ଗମାନେ ଆପଣମାନଙ୍କୁ ଆଉ ଗୋଟେ କଥା, ସାଙ୍ଗମାନେ ଏଇଠି ଆପଣମାନଙ୍କୁ ଦେଖନ୍ତୁ ଏ ବେଡ଼୍ ଯେମିତି ହେଇଛି ଆକୁ 2 ଦିନ ସଜାଡ଼ତେ ପଡ଼ିବ। ଲୋକ ତ ନାହାନ୍ତି, ମୋ ଘରୁ ଯଦି ଡାକି ଆଣିଥାନ୍ତି ମୋ ମାଆକୁ ଟିକେ ସଜାଡ଼ି ଦେଇଥାନ୍ତା, ଆଉ ସଜାଡ଼ତେ କେହି ନାହାନ୍ତି, ଏକା ମୁଁ ସଜାଡ଼ିଲି ଆଉ। ଦେଖନ୍ତୁ ତାପରେ ଏଇଠି ତ ମୋର ପୁରା ସଜାଡ଼ି ହେଇଗଲାଣି। ଆଉ ଆପଣମାନଙ୍କୁ ଆଜିର ଏତିକି ଭିଡ଼ିଓ ସାଙ୍ଗମାନେ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।